ଜୟ ମା ସମଲେଇ। ମୁଁ ସ୍ମୃତି ସ୍ୱାଗତ କରୁଛି ସ୍ମୃତି କୁକିଂ ଚ୍ୟାନେଲରେ। ଆଜି ଆସନ୍ତୁ ବନାଇବା ମହାଳୟା ସ୍ପେଶାଲ କୁକର କ୍ଷୀରି। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି, 1 ଲିଟର କ୍ଷୀର, 2 କପ୍ ଚିନି, ଗୁଜୁରାତି, ତେଜପତ୍ର, କାଜୁ, କିଛି ପନିର ନେଇଛି। ପ୍ରଥମେ ଆମେ କୁକରରେ 2 ଚାମଚ ଗୁଆ ଘିଅ ଦେବା, ତାପରେ 3ରୁ 4ଟି ତେଜପତ୍ର ଓ 2ଟି ଗୁଜୁରାତିକୁ ଛେଚି କରି ଦେବା। ତାପରେ ସେଥିରେ ଧୋଇ ରଖିଥିବା ଅରୁଆ ଚାଉଳ ଦେଇ ଅଳ୍ପ ଭାଜି ନେବା। ଅଳ୍ପ ଲୁଣ ଓ ପାଣି ଦେଇ ଗୋଳାଇ ଦେବା। ତାପରେ କୁକରର ଢକ୍କନ ଦେଇ 3ରୁ 4ଟି ସିଟି ଆସିବା ଯାଏ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କୁକରରେ ସିଟି ଆସିବା ଭିତରେ ଆମେ କିଛି କାଜୁକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, କାଜୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହା ପ୍ଲେଟ୍କୁ କାଢ଼ି ନେବା। 3ରୁ 4ଟି ସିଟି ମାରିବା ପରେ କିଛି ସମୟ କୁକରକୁ ରଖି ଢକ୍କନକୁ କାଢ଼ିଦେବା। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି। 1 ଲିଟର କ୍ଷୀରକୁ ମୁଁ ଫୁଟାଇ ରଖିଥିଲି। ଏବେ ଏହାକୁ କୁକରରେ ଦେଇ ଗୋଳାଇ ଦେବା। ଏବେ ଏଥିରେ 2 କପ୍ ଚିନି ଦେବା। ଆପଣମାନେ ଭାବୁଥିବେ, କ୍ଷୀରିରେ କ'ଣ ପାଇଁ କଲର୍ ଆସିନି। ଚାଲନ୍ତୁ, ତା'ର ପ୍ରୋସେସ୍ ଦେଖିବା। କଡ଼େଇରେ ଅଳ୍ପ ତେଲ ଦେଇ ଚିନି ଦେବା। ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏବେ କଲର୍ ଆସିଯାଇଛି। ଏବେ ଏହାକୁ କ୍ଷୀରିରେ ଦେବା। ଅଧିକ ସମୟ ଚିନିକୁ ଭାଜିବେ ନାହିଁ, ନହେଲେ କ୍ଷୀରି ପିତା ଲାଗିପାରେ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେବା। ପନିରକୁ ଛୋଟ ଛୋଟ କରି କାଟି କ୍ଷୀରିରେ ଦେବା। ଭାଜି ରଖିଥିବା କାଜୁକୁ ଦେବା। ଶେଷରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମିଲ୍କ ମେଡ଼୍ ଦେବା। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ବନାଇ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।